ଆଜି ଦିନିକିଆ ଢେଙ୍କାନାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟାରେ ହିନ୍ଦୋଳ ବ୍ଲକ ସାତମାଇଲ ନିକଟରେ ଏକ ବିଶାଳ ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ସମାବେଶରେ କାଳିଆ ଯୋଜନାର ହିତାଧିକାରୀ ଚାଷୀଙ୍କୁ ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ବହୁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ନବୀନ। ସମାବେଶରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦେଖି ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବହୁତ ବ୍ୟଗ୍ର ଅଛନ୍ତି। ଆମେ ବହୁତ ଖୁସି ରହିଛୁ ଯେ ଆମ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ସମାବେଶ କରିଛନ୍ତି, ଲୋକମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି। ଯେହେତୁ ଏଇଟା ସରକାରୀ କାର୍ଯ୍ୟକ୍ରମ ରହିଛି, ତଥାପି ଆମ ଲୋକମାନେ ସମସ୍ତେ ସହଯୋଗ କରୁଛୁ ଏ କାର୍ଯ୍ୟକ୍ରମ କେମିତି ସରସ୍ୱତୀ। ଫେବୃଆରୀରେ ପାରଦ ଛୁଇଁଲା 40। ରାଜଧାନୀ ଭୁବନେଶ୍ୱର ଓ ମାଲକାନଗିରି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଉଭୟ ସ୍ଥାନରେ ତାପମାତ୍ରା 39.2 ରେକର୍ଡ ହୋଇଛି। ଆଜି ବି ପାଗ ଅପରିବର୍ତ୍ତିତ ରହିବ। ଏଥିସହିତ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ହେବା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଡିଆବେଟିକ୍ ୱାର୍ମିଂ ଯୋଗୁଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ଫେବୃଆରୀ ମାସରେ ଭୁବନେଶ୍ୱରରେ ଏଭଳି ତାତି ହେବା ଘଟଣା ଗତ 3 ବର୍ଷରେ ପ୍ରଥମ। अभी लास्ट 24 आवर्स में आपका हाईएस्ट टेम्परेचर भुवनेश्वर एंड मालकानगिरी 39.2 रिकॉर्ड हुआ है, और उड़ीसा का सभी डिस्ट्रिक्ट्स में मोस्ट ऑफ द प्लेसेस में आपका 4-5 डिग्री अबव नॉर्मल है। और 48 आवर्स तक ऐसा हॉट वेदर कंडीशन सबका रहेगा। 48 आवर्स के बाद थंडरस्टॉर्म एक्टिविटी की वजह से आपका टेम्परेचर डिक्रीज कर जाएगा। ବାଲେଶ୍ୱରରେ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ। 60 ନମ୍ବର ଜାତୀୟ ରାଜପଥର ନହରପାଟଣା ନିକଟରେ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଟ୍ରକ୍ ଡ୍ରାଇଭରଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନେଇ ଆକ୍ସନ ମୋଡ୍ରେ ମାଧ୍ୟମିକ ଶିକ୍ଷା ପରିଷଦ। ଘଟଣାରେ 11 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲିଠାରୁ ଆହୁରି କଡ଼ାକଡ଼ି ହେବ ନିୟମ। ଖିଲାପ କଲେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଶ୍ନପତ୍ର ଭାଇରାଲକୁ ନେଇ ଆକ୍ସନ ମୋଡ୍ରେ ମାଧ୍ୟମିକ ଶିକ୍ଷା ପରିଷଦ। ଘଟଣାରେ ଏପର୍ଯ୍ୟନ୍ତ 11 ଜଣଙ୍କୁ ନିଲମ୍ବିତ କରାଯାଇଛି। 8 ଜଣଙ୍କ ବିରୋଧରେ ଏତଲା ଦାୟର ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ଢେଙ୍କାନାଳ, ନୂଆପଡ଼ା, କୋରାପୁଟ ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ପରୀକ୍ଷା ଡ୍ୟୁଟିରେ ଥିଲେ। କେବଳ ସେତିକି ନୁହେଁ, ପ୍ରଶ୍ନପତ୍ର ଭାଇରାଲରେ ସମ୍ପୃକ୍ତ 4 ଜଣ ପରୀକ୍ଷାର୍ଥୀ ଆଗକୁ ଆଉ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରିବେ ନାହିଁ ବୋଲି ବୋର୍ଡ ନିଷ୍ପତ୍ତି ନେଇଛି। ଯେଉଁ ଶିକ୍ଷକମାନଙ୍କର ସମ୍ପୃକ୍ତି ଥିଲା, ଯେଉଁ ଛାତ୍ରମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ଡିବାର କରାଯାଇଛି। ଏବଂ ସୋମବାରଠୁ ଯେଉଁ ପରୀକ୍ଷା ରହିଛି ତା କିଭଳି ଶୃଙ୍ଖଳିତ ଭାବରେ ହେବ, ବ୍ୟବସ୍ଥିତ ଭାବରେ ହେବ, ସେଥିପାଇଁ ଆମର କେତେ ଗୁଡ଼ିଏ ଆଉ ଥରେ ପ୍ରୋଟୋକଲ୍କୁ ପ୍ରବର୍ତ୍ତନ କରାଯାଉଛି। ସୋମବାରଠାରୁ ଆହୁରି କଡ଼ାକଡ଼ି ହେବ ନିୟମ। ପ୍ରଶ୍ନପତ୍ର ଫଟୋ ମୋବାଇଲରେ ଉଠାଇଲେ ଧରା ପଡ଼ିବେ, କାରଣ ପ୍ରଶ୍ନପତ୍ରରେ ଖଞ୍ଜାଯାଇଛି ହାଇ ସିକ୍ୟୁରିଟି ଫିଚର। ସେହିପରି ମୋବାଇଲ ଫୋନ ବ୍ୟବହାରକୁ ନେଇଥିବା ନିୟମ ଖିଲାପ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କୌଣସି ଖାତାର ବା ଆନ୍ସର ବୁକ୍ର ଯଦି ସେ ଫଟୋ ନେଉଛନ୍ତି, ଇମିଡିଏଟଲି ଆମେ ଧରିପାରିବୁ, କାରଣ ସେଭଳିଆ ଆମର ସିକ୍ୟୁରିଟି ଫିଚର ମଧ୍ୟ ଆମେ ତା ଦେହରେ ରଖିଛୁ। ତେଣୁକରି ସେଲଫୋନ୍ ଇଜ୍ କମ୍ପ୍ଲିଟଲି ବ୍ୟାଣ୍ଡ, ଏବଂ ଯଦି କୌଣସି ଏମ୍ପ୍ଲୟି ବା କର୍ମଚାରୀଙ୍କ ପାଖରେ ସେଲଫୋନ୍ ଦେଖାଯାଏ, ସେ ଏଇଭଳିଆ ପନିସମେଣ୍ଟ ଦିଆଯିବ ଯେଉଁଟାକି FLOରେ ଦେଖାଯାଏ। ପରୀକ୍ଷା କେନ୍ଦ୍ର ବାହାରେ ଅଯଥା ଭିଡ଼ ଜମୁଥିଲେ କିମ୍ବା କେନ୍ଦ୍ର ଭିତରକୁ ଧସେଇ ପଶିବାକୁ ଉଦ୍ୟମ ହେଉଥିଲେ, ସେଠାରେ 144 ଧାରା ଜାରି କରିବାକୁ ପୋଲିସକୁ ଅନୁରୋଧ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ପୁଣି ଦାଦନ ଦୁଃଖ। ଇଟା ଭାଟିରେ କାମ କରିବାକୁ ଯାଇ ହାଇଦ୍ରାବାଦରେ ଫସି ରହିଛନ୍ତି ଅନୁଗୁଳ, ମାଟିଆ ସାହି, ବରଡ଼ ସାହିର 25ରୁ ଅଧିକ ଶ୍ରମିକ। ସେଠାରେ ଇଟା ଭାଟି ମାଲିକ ଶ୍ରମିକମାନଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। କୌଶଳକ୍ରମେ ଜଣେ ଶ୍ରମିକ ସେଠାରୁ ଖସି ଆସିବା ପରେ ଘଟଣା ସାମ୍ନାକୁ ଆସିଛି। ଫସିଥିବା ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଆମେ ସାର୍ ଦେହପା ଆମର ସିରିୟସ୍ ହେବା ହେତୁ ପୁଇତାପାଲି ମେଡ଼ିକାଲକୁ ପଇଲି। ପୁଇତାପାଲି ଛୋଟ ଛୋଟ କି ଯେଉଁ ପଇଲି ସାର୍ ମେଡ଼ିକାଲରୁ ମୋତେ ଆଣିଲେ ଭାରି ପୁଇତାପାଲି ଯେଉଁ ସାର୍ ଇଞ୍ଜେକ୍ସନ୍ ସାର୍ ବାଜିଲା ଟିକେ ଆରାମ ହେଲୁ। ମୋତେ ଗୋଟେ ଦୁଃଖୀ ଲୋକ ସାର୍ ମୋତେ କହିଲା କେତେ ତୁମ ଗାଁକୁ ଯାଇପାରିବୁ କି, ମୁଁ କହିଲି ହଁ ସାର୍ ଯାଇପାରିବି।
ହେଠୁ ଟ୍ରେନ୍ରେ ବସେଇ ଦେଲା ଯେ ସାର ପଳେଇଲି ଘରକୁ ଆଉ ତୁରନ୍ତ ସେମାନଙ୍କୁ ସେ ହାଇଦ୍ରାବାଦ ଅଞ୍ଚଳକୁ ନିଆଯାଇଛି। ଏ ଦିଗରେ ପୁଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ତୁରନ୍ତ ସେ 15 ପରିବାର ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସେଠି ଉଦ୍ଧାର କରିଦେବା ପାଇଁ ଆମେ ନିବେଦନ କରୁଛୁ। ଆମେ କାଲି ଉକ୍ତ ଅଭିଯୋଗଟି ଆମେ କାଲି ସନ୍ଧ୍ୟାବେଳେ ପାଇଲୁ, ଆଜି ବି ପେପରରେ ବାହାରିଛି ସେଇଟା। ଆମେ ତତ୍କ୍ଷଣିତ ଆଜି ଯାଇଛନ୍ତି ଆମର ସହକାରୀ ଶ୍ରମ ଅଧିକାରୀ ଆଉ ଗ୍ରାମୀଣ ଶ୍ରମ ନିରୀକ୍ଷକ, ତଦନ୍ତ କଲା ପରେ ସେ କେଉଁଠିକି ଯାଇଛନ୍ତି ଯଦି ଜଣାପଡ଼ିଗଲା ଆମେ ଲେବର କମିଶନରଙ୍କୁ ଲେଖିବୁ, ସେ ବିହିତ କାର୍ଯ୍ୟ ତାଙ୍କୁ ଫେରାଇ ଆଣିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବେ।